4 ବର୍ଷର ଝିଅକୁ ତଣ୍ଟି ଚିପି ହତ୍ୟା କଲା ସାବତମା। ଏ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଲାଖପଦର ଗାଁରେ। ଯୋଗେଶ୍ୱର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ 2 ମାସ ତଳେ ସେ ଆଶା ସାହୁଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଯୋଗେଶ୍ୱର ମିସ୍ତ୍ରୀ କାମ କରନ୍ତି। ଶନିବାର ସନ୍ଧ୍ୟାରେ ସେ ଝିଅ ନନ୍ଦିନୀ ପାଇଁ ଜଳଖିଆ ଧରି ଘରେ ପହଞ୍ଚିଥିଲେ, କିନ୍ତୁ ନନ୍ଦିନୀ ଖଟରେ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ବିଳମ୍ବିତ ରାତିରେ ସେ ନର୍ଲା ଥାନାରେ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଆଶା ସାହୁକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଫିସର ସଞ୍ଜୟ ମଲ୍ଲିକ। ଯାହାର ବୟସ 3 ବର୍ଷ ତାକୁ ହତ୍ୟା କରାଯାଇଛି ବୋଲି ତାଙ୍କ ରିପୋର୍ଟ ଉପରେ ଆମର ନର୍ଲା ଥାନା କେସ୍ ନମ୍ବର 99/2019 ରେଜିଷ୍ଟ୍ରେସନ କରାଯାଇଛି ଏବଂ ତଦନ୍ତ ଚାଲିଛି। ଯାହାକୁ ସସ୍ପେକ୍ଟ କରାଯାଉଛି ସେମାନଙ୍କୁ ଅଟକ ରଖାଯାଇଛି, ଥାନାରେ ପଚରା ଉଚରା ଚାଲିଛି।